ଗୋଟିଏ ଜମିରେ ହସୁଛି ବିଭିନ୍ନ ଧରଣର ଧାନ କେଣ୍ଡା। ପବନରେ ଦୋଳି ଖେଳୁଛି ଭିନ୍ନ ଭିନ୍ନ ରଙ୍ଗର ଓ ଭିନ୍ନ ଆକାର ପ୍ରକାରର ଧାନ। କେଉଁଠି ବେଶ ସୁବାସିତ ତ ଆଉ କେଉଁଥିରେ ରହିଛି ଆଇରନ୍, ପ୍ରୋଟିନ୍ ଓ ଜିଙ୍କ ଭଳି ପ୍ରଚୁର ପୋଷକ ତତ୍ତ୍ୱ। ପୁରୀ ଜିଲ୍ଲା ନିମାପଡ଼ା ନିକଟସ୍ଥ ଗଡ଼ଗୁଆତିରାର ପ୍ରାୟ 10 ଏକର ଜମିରେ ନିଉ କଳାଜିରା, ଚିନିଗାମିନି, ଧୂସରା, ହଳଦୀଗୁଣ୍ଡି ଓ ଗୋବିନ୍ଦଭୋଗ ଭଳି ପ୍ରାୟ 70 କିସମର ବିରଳ ବାସ୍ନାଯୁକ୍ତ ତଥା ପୁଷ୍ଟିକର ଧାନ ଚାଷ କରିଛନ୍ତି ଜଣେ ଓଡ଼ିଆ ବୈଜ୍ଞାନିକ ଡକ୍ଟର ସୁଭାଶିଷ ବଳ। ଆଉ ନିଜର ଏହି କୃଷି ପ୍ରୟୋଗଶାଳାର ନାଁ ଦେଇଛନ୍ତି କ୍ରପ୍ କ୍ୟାଫେଟେରିଆ ବା ଫସଲ ବାଟିକା। ଆଜିକା ଡେଟ୍ରେ ଆମ ପିଲା ଯେତେବେଳେ ଲିକ୍ୱିଡ଼ ଫୁଡ଼୍ରୁ ସଲିଡ଼ ଫୁଡ଼୍ ଖାଇଲା, ସେ କ'ଣ କରୁଛି, ମ୍ୟାଗି ଆମେ ଦେଉଛେ ନହେଲେ ନୁଡ଼ୁଲ୍ ଦେଉଛେ। ତା ବଦଳରେ ମୁଁ ଚେଷ୍ଟା କରୁଛି ଆମ ଓଡ଼ିଶାରେ ଯେତିକି ବାସ୍ନା ଧାନ ଅଛି, ପୋଷକ ତତ୍ତ୍ୱ ଧାନ ଅଛି, ତାକୁ ଗୋଟେ ମର୍ଣ୍ଣିଂ ମିଲ୍ରେ ଟିଫିନ୍ ଆସୁ। ଗୋଟେ ଛୁଆ ଯେତେବେଳେ ଜନ୍ମ ହେଲା ଲିକ୍ୱିଡ଼୍ରୁ ସଲିଡ଼୍ ଖାଇବାକୁ ଚାହୁଁଛି, ସେ ଆମ ଖେଚିଡ଼ି ଖାଉ, ଅରୁଆ ଭାତ ସାଙ୍ଗରେ ଘିଅ ଖାଉ, ସୋ ଦ୍ୟାଟ୍ ତାକୁ ଇମ୍ୟୁନିଟି ବଢ଼ିଯିବ। ଆଉ ଏଇଠି ମୋର 70 ପ୍ରକାରର ଇଣ୍ଡିଜିନସ୍ ରାଇସ୍ ମୁଁ କରିଛି, ଯେଉଁଥିରେ କି ଆପଣ ପାଇବେ ଆରୋମାଟିକ୍, ଆରୋମା ୱିଥ୍ ହାଇ ପ୍ରୋଟିନ୍, ଆରୋମା ୱିଥ୍ ହାଇ ଜିଙ୍କ, ଆରୋମା ୱିଥ୍ ଡାଇଟେରୀ ଫାଇବର୍, ଆରୋମା ୱିଥ୍ କ୍ୟାଲସିୟମ୍, ଆରୋମା ୱିଥ୍ ଆଇରନ୍। ଆଜିକା ଡେଟ୍ରେ ମହିଳାମାନଙ୍କର ମେନ୍ସୁରେସନ୍ ହେଲା ପରେ ଆଇରନ୍ ଡେଫିସିଏନ୍ସି ଦେଖାଯାଏ, ତା ପାଇଁ ଏଇ ବ୍ୟାକ୍ଗ୍ରାଉଣ୍ଡରେ ଗୋଟେ ରାଇସ୍ଟେ ଅଛି, ସେଇଟା ହାଇଲି ରିଚ୍ ଇନ୍ ଆଇରନ୍। ତାକୁ ଆମେ ଡକ୍ଟରମାନେ ସ୍ପେଶାଲି କ'ଣ କରିଦିଅନ୍ତି, ଆପଣ ଆଇରନ୍ ଟାବଲେଟ୍ ଖାଆନ୍ତୁ, ମନ୍ଥଲି ଖାଆନ୍ତୁ। ଆମେ ଆଇରନ୍ ଟାବଲେଟ୍ କାହିଁ ଖାଇବା, ତା ବଦଳରେ ଆମେ ନ୍ୟାଚୁରାଲ୍ ଫୁଡ଼୍ କାହିଁ ନ ଖାଇବା, ଯେଉଁଟାକି ଆମେ ନ୍ୟାଚୁରାଲ୍ ସୋର୍ସରୁ ଆମକୁ ଆଇରନ୍ ମିଳିବ। ସେଇପାଇଁ ଏ ଧାନଟା ମୁଁ ଲଗେଇଛି, ଏଠାରେ ହାଇଲି ଆଇରନ୍ ଅଛି। ସେମିତି ଆଉ ଡିଫରେଣ୍ଟ ଧାନ ଅଛି ଯେଉଁଥିରେ କି ଡିଫରେଣ୍ଟ ପୋଷକ ତତ୍ତ୍ୱ ଅଛି, ତ ସେଇଟା ମୁଁ ଚାହୁଁଛି ଛୁଆବେଳରୁ ପିଲା ତା ଓଲ୍ଡ ଏଜ୍ ପର୍ଯ୍ୟନ୍ତ ନ୍ୟୁଟ୍ରିସନାଲ୍ ରାଇସ୍ ଖାଉ। କାଳ କାଳରୁ ଆମ ରାଜ୍ୟରେ ଚାଷ ହୋଇଆସୁଥିବା ଅନେକ ସୁବାସିତ ତଥା ସ୍ୱାଦିଷ୍ଟ ଧାନ କିସମ ଏବେ କେବଳ ଜମିରୁ ନୁହେଁ ଜନମାନସରୁ ବି ଲୁପ୍ତ ହେବାକୁ ବସିଲାଣି। ଭାତ ପାଇଁ ଆମେ ଏବେ ଅଧିକ ଅମଳକ୍ଷମ ଓ ଶଙ୍କର କିସମ ଏବଂ କ୍ଷୀରି ଆଦି ପାଇଁ ବାହାର ରାଜ୍ୟର ବାସ୍ନାଯୁକ୍ତ ଚାଉଳ ଉପରେ ନିର୍ଭରଶୀଳ। ତେବେ ଆମର ପାରମ୍ପରିକ ଲୁପ୍ତପ୍ରାୟ ବାସ୍ନାଯୁକ୍ତ ଧାନ କିସମଗୁଡ଼ିକର ପୁଣି ଥରେ ପ୍ରଚଳନ ଆରମ୍ଭ କରିବାକୁ ଏହି ମହତ୍ତ୍ୱକାଂକ୍ଷୀ ପ୍ରକଳ୍ପ ଆରମ୍ଭ କରିଛନ୍ତି ଡକ୍ଟର ସୁଭାଶିଷ ବଳ। ଭାରତୀୟ କୃଷି ଗବେଷଣା ପ୍ରତିଷ୍ଠାନରେ PhD ଓ ପୋଷ୍ଟ ଡକ୍ଟରେଟ୍ ଫେଲୋସିପ୍ ପରେ କିଛି ମାସ ମରିସସ୍ରେ ଉଚ୍ଚ ପଦବୀରେ ଚାକିରି କରିଥିବା ସୁଭାଶିଷ ନିଜ ଗାଁକୁ ଫେରିଆସି ବିଭିନ୍ନ ସ୍ଥାନରୁ ଏହି ଧାନ କିସମଗୁଡ଼ିକ ସଂଗ୍ରହ କରି 2015 ଏଠାରେ ଚାଷ ଆରମ୍ଭ କରିଛନ୍ତି। ଏ ଚାଉଳର ଦାମ ଆଜିକା ଡେଟ୍ରେ ଆପଣ ଯଦି ଆମାଜନ୍ ଖୋଜିବେ କି ଅନଲାଇନ୍ ମାର୍କେଟିଂ ମାର୍କେଟରେ ଖୋଜିବେ, ଆପଣଙ୍କୁ 100-150 ମିଳିବ ଡିଫରେଣ୍ଟ ବ୍ରାଣ୍ଡ ଅନୁସାରେ। ତ ମୁଁ ମୋର କ'ଣ କରିଛି, ଏ ଫାର୍ମଟାକୁ କଣ୍ଟାକ୍ଟ ଫାର୍ମ କରିଛି ଭୁବନେଶ୍ୱରରେ, ଯେଉଁମାନେ ସାଇଣ୍ଟିଷ୍ଟ ଅଛନ୍ତି, ପ୍ରଫେସର ଅଛନ୍ତି, ଆଇଏଏସ୍ ଅଫିସର ଅଛନ୍ତି, ମୁଁ ତାଙ୍କୁ କହିଛି ଆପଣ ଘରେ ରହିବାକୁ ହେଲେ ଗୋଟେ ଫ୍ଲାଟ୍ କିଣୁଛନ୍ତି 20 ଦେଇକି, ତା ବଦଳରେ ମୋ ଗୋଟେ ସ୍କୋୟାର ଫୁଟ୍ ଜମିକି ଆପଣ ସିର୍ଫ 2 ଦିଅନ୍ତୁ। ତ 2 ହେଲେ ମୋତେ 80,000 ହୋଇଗଲା। ଏଇଠୁ ଯାହା ପ୍ରଡ଼କ୍ସନ୍ ହେଲା ମୁଁ ତାଙ୍କୁ ହୋମ୍ ଡେଲିଭରି କରିଦେଲି, ଚାଉଳ ଫାର୍ମରୁ ହୋମ୍ ଡେଲିଭରି କରିଦେଲି। ହେଲେ କ'ଣ ହେଲା, ତାଙ୍କୁ ଭଲ ଚାଉଳ ମିଳିଲା, ଚାଷୀ 2 ମିଳିଲା, ମୋତେ ବେନିଫିଟ୍ ମିଳିଲା। ଚାଉଳରେ ବାସ୍ନା ଓ ପୋଷକ ତତ୍ତ୍ୱ ବଜାୟ ରଖିବା ପାଇଁ ଏଠାରେ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତି ଅବଲମ୍ବନ କରାଯାଉଛି। ସୁଭାଶିଷ ଗୋଟିଏ ଫସଲ ଧାନ କାଟିବା ପରେ ଜମିରେ ଡାଲି ଜାତୀୟ ବିହନ ବୁଣି ଗଛ ସାମାନ୍ୟ ବଡ଼ ହେବା ପରେ ତାହାକୁ ମାଟିରେ ମିଶାଇ ଦେଉଛନ୍ତି। ଏଥିସହ ଖତ, ଆଜୋଲା ଓ ଧଣିଚାର ମଧ୍ୟ ପ୍ରୟୋଗ ହେଉଛି ଏଠାରେ। ତେବେ ଏକ ଖାସ କଥା ହେଲା, ଧାନ ଗଛ 30 ହେବା ପରେ ଜମିରେ ନୀଳ ହରିତ ଶୈବାଳ ଛଡ଼ାଯାଉଛି, ଯାହାକି ଧୀରେ ଧୀରେ ପୁରା ଜମିରେ ମାଡ଼ିଯାଇ ପରେ ମାଟିରେ ମିଶୁଛି, ଫଳରେ ଘାସ ସମସ୍ୟାରୁ ମୁକ୍ତି ମିଳିବା ସହ ଜମିରେ ଆଦୌ ଟିକିଏ ବି ରାସାୟନିକ ସାର ପକାଇବା ଦରକାର ପଡ଼ୁନି। ପୁରୀ କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ତାଙ୍କୁ ବିଭିନ୍ନ ସହାୟତା ଯୋଗାଇ ଦିଆଯାଉଛି। ଏଥିପାଇଁ ମାଟିରେ ଥିବା ବର୍ତ୍ତମାନ ଅଣୁଜୀବମାନଙ୍କର ସଂଖ୍ୟା ଆସ୍ତେ ଆସ୍ତେ କମିଯାଉଛି, କିନ୍ତୁ ଏଇ ଯେଉଁ BJS ବା ବ୍ଲୁ ନୀଳ ହରିତ ଶୈବାଳ ଛାଡ଼ିବା ଦ୍ୱାରା ବର୍ତ୍ତମାନ ମାଟିରେ ଥିବା ଅଣୁଜୀବମାନଙ୍କର ବିଭିନ୍ନ ପ୍ରକାର ଅଣୁଜୀବମାନଙ୍କର ସୃଷ୍ଟି ହେଉଛି, ଯେଉଁମାନେ କି ମାଟିରେ ଥିବା ସଞ୍ଚିତ ଖାଦ୍ୟ ସାରିକୁ ବିଘଟିତ କରି
ଗଛକୁ ଯୋଗାଉଛନ୍ତି, ଗଛଟି ଆରାମରେ ବଢ଼ୁଛି। ତାହେଲେ ଏଠି ଆମେ ସାର ଦେଉନାହାନ୍ତି କି ବିଷ ଦେଉନାହାନ୍ତି, ଲାଭ ପାଉଛନ୍ତି ଏବଂ ସେ ପ୍ରୋତ୍ସାହନ କରୁଛନ୍ତି। ତେଣୁ ଇଏ ହେଉଛନ୍ତି କୃଷି ବିଜ୍ଞାନ କେନ୍ଦ୍ର ଗର୍ବ ଅନୁଭବ କରୁଛି। ସେ ଆମର ଚାଷୀ, ଆମର ସାଥୀ, ତାକୁ ଆମେ ସହଯୋଗର ହାତ ବଢ଼େଇଛୁ ଏବଂ ବିଭିନ୍ନ ପ୍ରକାର ଯେତେବେଳେ ଉପଦେଶ ଦରକାର ପଡ଼ୁଛି ତାଙ୍କ ସହିତ ଆମେ ପାଦ ମିଳେଇକି ଚାଲିଛୁ ଏବଂ ତାଙ୍କୁ ଉପଦେଶ ଦେଉଛୁ। ସୁଭାଷିଷ କହନ୍ତି, ଅନ୍ୟ ସାଧାରଣ ଧାନ ଚାଷରେ ଯେତିକି ଅମଳ ମିଳେ ଏହି ପଦ୍ଧତିରେ ସେ ତାହାର ଅଧା ଅମଳ ପାଉଛନ୍ତି ସତ, କିନ୍ତୁ ତାହା ପୁଷ୍ଟିଯୁକ୍ତ ବାସ୍ନା ଧାନ ହୋଇଥିବାରୁ ତା'ର ବଜାର ଦର ସାଧାରଣ ଧାନ ତୁଳନାରେ ବହୁଗୁଣ ଅଧିକ। ଅନ୍ୟ ଚାଷୀମାନେ ସାଧାରଣ କିସମ ଧାନ ଚାଷ କରି ଏକର ପ୍ରତି 30-35 ହଜାର ଟଙ୍କା ଆୟ କରୁଥିବା ବେଳେ ଡକ୍ଟର ବଳ ସେତିକି ପରିଶ୍ରମରେ ପାଉଛନ୍ତି 1 ଲକ୍ଷରୁ ଅଧିକ ଟଙ୍କା। ତାଙ୍କ ମତରେ ପିଲାଠୁ ବୟସ୍କଙ୍କ ଯାଏ ଏହି ଚାଉଳକୁ କେବଳ ଭାତ କି କ୍ଷୀରି ନୁହେଁ, ବରଂ ପ୍ରତିଦିନ ଖିଚୁଡ଼ି କରି ମଧ୍ୟ ଖାଇପାରିବେ, ଯାହାକି ନୁଡ଼ଲ ଓ ଅନ୍ୟ ଜଳଖିଆ ତୁଳନାରେ ଅଧିକ ସ୍ୱାସ୍ଥ୍ୟପ୍ରଦ, ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତିବର୍ଦ୍ଧକ ଏବଂ କ୍ୟାନ୍ସର, ଡାଇବେଟିସ୍, ଗ୍ୟାସ, ମେଦବହୁଳତା ଓ ଉଚ୍ଚ ରକ୍ତଚାପ ଆଦିର ଆଶଙ୍କା ମଧ୍ୟ କମାଇବ। ନିଜର ଏହି କୃଷି ମଡେଲକୁ ଓଡ଼ିଶା ବାହାରେ ମଧ୍ୟ ଅନ୍ୟ 4-5 ରାଜ୍ୟରେ ସେ ପ୍ରୟୋଗ କରି ସଫଳତା ପାଇଛନ୍ତି। ସତରେ ଡକ୍ଟର ସୁଭାଷିଷ ବଳଙ୍କ ଏହି ଚାଷ ପଦ୍ଧତି କେବଳ ଅଭିନବ ନୁହେଁ, ଯୁଗାନ୍ତକାରୀ ମଧ୍ୟ, ଯାହା ଆମ ରାଜ୍ୟର ଅନ୍ୟ ଚାଷୀଙ୍କୁ ବି ବାଟ କଢ଼ାଇ ନେଇପାରିବ ବହୁଗୁଣ ଆୟ ବଢ଼ାଇବା ଦିଗରେ।